ଆଜି ମୁଁ ଆସିଛି ଆଉ ଗୋଟେ କଥା ନେଇ, ଯାହାକୁ ମୁଁ ଅନୁଭବ କରେ ଗଭୀର ଭାବରେ। ମୋ ସହିତ ମୋ ଭଳି କ'ଣ ଆପଣମାନେ ମଧ୍ୟ ଚିନ୍ତା କରୁନାହାନ୍ତି ଯେ ଆମ ଭିତରୁ ଧୀରେ ଧୀରେ ଆମର ଓଡ଼ିଆପଣଟି ହଜିବାରେ ଲାଗିଛି ବା ସେଇ ଓଡ଼ିଆର ବାସ୍ନା ଆମେ ହଜେଇବାରେ ଲାଗିଛୁ? ଆମର ଦୈନନ୍ଦିନ ଜୀବନଚର୍ଯ୍ୟାରେ, ବାହାଘର ପାଳନ ବିଧିବିଧାନରେ, ବିଭିନ୍ନ ପର୍ବପର୍ବାଣୀ ପାଳନରେ ସେ ଯେଉଁ ଓଡ଼ିଆପଣଟି ରହିବା ଦରକାର, ସେଇ ବାସ୍ନାଟି ଧୀରେ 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 କମିବାରେ ଲାଗିଛି। ଦିନ ଆସିବ ଯେତେବେଳେ ତାହା ହଜି ଯାଇଥିବ। ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ ନୁହେଁ କି ଓଡ଼ିଆ ହୋଇ ଆମର ଓଡ଼ିଆତ୍ୱକୁ ଧରି ରଖିବା? କାରଣ ଗୋଟିଏ ଜାତି ସମୃଦ୍ଧ ହୁଏ ତା'ର ସଂସ୍କୃତିକୁ ନେଇ ଏବଂ ସଂସ୍କୃତି ସମୃଦ୍ଧ ହୁଏ ଲୋକଙ୍କର ଭଲ ପାଇବାକୁ ନେଇ। ଆମେ କେତେ ନିବିଡ଼ ଭାବରେ ଭଲ ପାଉଛେ ଆମର ସଂସ୍କୃତିକୁ, ତାହା ହିଁ ନିର୍ଭର କରେ ଆମର ସଂସ୍କୃତି ଆଗକୁ କେତେ ସମୃଦ୍ଧ ହେବ। ଦେଖନ୍ତୁ, ଗୋଟିଏ ଛୋଟ ଉଦାହରଣ ମୁଁ ଦେବି। ବିବାହ ପାଳନର ବିଧିବିଧାନରେ ଆମେ ଏବେ ପାଳନ କରୁଛୁ ହଳଦୀ, ମେହେନ୍ଦି, ରିଙ୍ଗ ସେରିମନି, ସଙ୍ଗୀତ ଆଦି ଆସିଯାଇଛି। କିଛି ଅସୁବିଧା ନାହିଁ ସେଥିରେ। ତା'ର ଉଦ୍ଦେଶ୍ୟ ହେଉଛି ଆମେ କେତେ ଜାକଜମକ ଭାବରେ ଆମର ବାହାଘର ଗୁଡ଼ିକୁ ସୁନ୍ଦର ଭାବରେ ପାଳନ କରିବା, ଉତ୍ସବ ମୁଖରିତ କରିବା ସେଇ ଉତ୍ସବଟିକୁ। ତା ଜାଗାରେ ଆମେ ହଳଦୀ ମେହେନ୍ଦି ନ ଲେଖି ଯଦି ଯାହାର ଯାହା ବିଧି ଅଛି, ଯେମିତି ମଙ୍ଗଳନ, ଗଣସନ, ମୁଗୁଯାଇବାର, ଯାହା ବି, ଆମେ ତାକୁ ହାଇଲାଇଟ୍ କରିବା, ତାହେଲେ ତାହାର ବହୁଳ ପ୍ରଚାର ପ୍ରସାର ହେବ ଏବଂ ଲୋକଙ୍କ ପାଖକୁ ମେସେଜ୍ ଯିବ ଯେ ଓଡ଼ିଆ ବାହାଘର ଏମିତି ହୁଏ, ଆମର ନିର୍ବନ୍ଧ ଏଇ ପ୍ରକାରେ ହୁଏ। ଆମର କଲଚର୍ ଯାହା, ଆମର ସଂସ୍କୃତି ଯାହା, ତାକୁ ଛାଡ଼ିବା କାହିଁକି? ଆଉ ଗୋଟେ କଥା ମୋତେ କଷ୍ଟ ଦିଏ ଯେ ଆମେ ମେସେଜ୍ ଗୁଡ଼ିକ ଯେତେବେଳେ ସବୁବେଳେ, ଏହା ବାଧ୍ୟବାଧକତା ନୁହେଁ ଯେ ଆମେ ଫେସବୁକ୍ ୟୁଜ୍ କରୁଛୁ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛୁ ମାନେ ତାହା ଇଂଲିଶରେ ହିଁ କରିବୁ। ଭୁଲ ଇଂରାଜୀ ଲେଖିବା ଅପେକ୍ଷା ଠିକ୍ ଓଡ଼ିଆ ଲେଖିବା ବେଶୀ ଗ୍ରହଣଯୋଗ୍ୟ ଏବଂ ତାହା ଆମର ଓଡ଼ିଆ ଭାଷାକୁ ମଧ୍ୟ ସମୃଦ୍ଧ କରିବ, ଆମେ ଯଦି ଓଡ଼ିଆରେ ମେସେଜ୍ ଦେବା ଅଭ୍ୟାସ କରିବା। ତାକୁ ସେଇ ଅନୁଭବକୁ ନେଇ କିଭଳି କିପରି ସମୟ ସହିତ ଆମେ ବଦଳି ଯାଉଛୁ, ସେଇ ଅନୁଭବକୁ ନେଇ ଆଜି ମୋର ଲେଖା ଆମେ ଓ ବଦଳୁଥିବା ସମୟ। ଶୁଣିବେ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଚକ ଲାଗିଛି କି ସମୟ ପାଦରେ ଅନାୟାସେ ଯାଏ ଗଡ଼ି, ଚକ ଲାଗିଛି କି ସମୟ ପାଦରେ ଅନାୟାସେ ଯାଏ ଗଡ଼ି, ସେଇ ଚକ ତଳେ ଚାପି ହୋଇଯାଏ କେତେ ଯେ ସ୍ମୃତିର ପେଡ଼ି, ସେଇ ଚକ ତଳେ ଚାପି ହୋଇଯାଏ କେତେ ଯେ ସ୍ମୃତିର ପେଡ଼ି। ସମସ୍ତେ କହନ୍ତି ବଦଳୁଛି ବେଳ, ଆମେ ହେଉଅଛୁ ଆଧୁନିକ, ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଗତି ଆମ କାଳେ ଉନ୍ନତିର ମାନକ, ପ୍ରଯୁକ୍ତି ବିଦ୍ୟାରେ ଉନ୍ନତି ଆମ କାଳେ, ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଗତି ଆମ କାଳେ ଉନ୍ନତିର ମାନକ। କାଳେ କାଳେ ପରା ପ୍ରମାଣିତ ଏହା ସଂସ୍କୃତି ଜାତିର ମୂଳ, ମୂଳକୁ ଛାଡ଼ି ଗଢ଼ିଲେ ସୌଧ ପତନ ହିଁ ହେବ ସାର, ମୂଳକୁ ଛାଡ଼ି ଗଢ଼ିଲେ ସୌଧ ପତନ ହିଁ ହେବ ସାର। ଭାଷା ବଦଳିଲା, ରୁଚି ବଦଳିଲା, ବଦଳିଗଲା ବି ବସନ, ଆହୁରି ଆଗକୁ ଦୁଇ ପାଦ ଯାଇ ଆମେ ବଦଳେଇ ଦେଲୁ ବିଧି ବିଧାନ, ଆହୁରି ଆଗକୁ ଦୁଇ ପାଦ ଯାଇ ଆମେ ବଦଳେଇ ଦେଲୁ ବିଧି ବିଧାନ। ହଳଦୀ, ମେହେନ୍ଦି, ସଙ୍ଗୀତ ଆମ ସଂସ୍କୃତିରେ ପଶିଗଲା, ନିର୍ବନ୍ଧ, ମହାପ୍ରସାଦ, ଜୋଇ ନିମନ୍ତ୍ରଣ ପ୍ରଥା କେଜାଣି କୁଆଡ଼େ ଯେ ହଜିଗଲା। ଦେଶୀ ଜିନିଷ ସବୁ ମଫସଲି ଲାଗେ, ଦେଶୀ ଜିନିଷ ସବୁ ମଫସଲି ଲାଗେ, ଆରିସା, ମୁଆଁ, କାକରା ପିଠା, ଚାଉମିନ୍, ପିଜ୍ଜା, ବର୍ଗର ଏବେ ପାଟିକୁ ଲାଗଇ ଭାରି ଯେ ମିଠା, ଚାଉମିନ୍, ପିଜ୍ଜା, ବର୍ଗର ଏବେ ପାଟିକୁ ଲାଗଇ ଭାରି ଯେ ମିଠା। ରିଙ୍ଗ ସେରିମନି, ଫଟୋ ସୁଟ୍ ଏବେ ଖୁବ୍ ଆପଣାର ଲାଗେ, ରିଙ୍ଗ ସେରିମନି, ଫଟୋ ସୁଟ୍ ଏବେ ଖୁବ୍ ଆପଣାର ଲାଗେ, ପଇସାକୁ ଆଉ କିଏ ବା ଡରୁଛି, ଫଟୋ ପୋଷ୍ଟ ହଉ ଆଗେ, ପଇସାକୁ ଆଉ କିଏ ବା ଡରୁଛି, ଫଟୋ ପୋଷ୍ଟ ହଉ ଆଗେ। କେକ୍ କଟାକଟି, କ୍ରିମ୍ ବୋଳାବୋଳି, ଫୁଙ୍କା ହୁଏ ମହମବତୀ, କେକ୍ କଟାକଟି, କ୍ରିମ୍ ବୋଳାବୋଳି, ଫୁଙ୍କା ହୁଏ ମହମବତୀ, ଜନ୍ମଦିନଟା ବର୍ଥଡେ ହେଲା ବଦଳିଗଲା ସବୁ ରୀତି, ଜନ୍ମଦିନଟା ବର୍ଥଡେ ହେଲା ବଦଳିଗଲା ସବୁ ରୀତି। ଓଡ଼ିଆ ଭାଷା ଆଉ ପଶୁନି ପାଟିରେ କହିଲେ ମାଡ଼ୁଛି ଲାଜ, ଓଡ଼ିଆ ଭାଷା ଆଉ ପଶୁନି ପାଟିରେ କହିଲେ ମାଡ଼ୁଛି ଲାଜ, ହ୍ୱାଟ୍ସଆପ୍ ଫେସବୁକ୍ରେ କେବଳ ଇଂରାଜୀ ଭାଷା ହୋଇଛି ଆମରି ସାଜ, କେବଳ ଇଂରାଜୀ ଭାଷା ହୋଇଛି ଆମରି ସାଜ। ହାର୍ଦ୍ଦିକ ଶୁଭେଚ୍ଛା ବାର୍ତ୍ତା ଆଉ ନାହିଁ, ୱିଶ୍ ହୁଏ ଦିଆ ନିଆ, ହାର୍ଦ୍ଦିକ ଶୁଭେଚ୍ଛା ବାର୍ତ୍ତା ଆଉ ନାହିଁ, ୱିଶ୍ ହୁଏ ଦିଆ ନିଆ, ଗୁଡ୍ ନାଇଟ୍ ଓ ଗୁଡ୍ ମର୍ଣ୍ଣିଂ ୱିଶ୍ରେ ଏଇ ଗୁଡ୍ଟା ହିଁ କରେ କିମିଆ। ମୋବାଇଲ ଏବେ ସାଥୀ ସଭିଙ୍କର ଇୟରକଡ଼ ଗେଞ୍ଜା କାନରେ, ମୋବାଇଲ ଏବେ ସାଥୀ ସଭିଙ୍କର ଇୟରକଡ଼ ଗେଞ୍ଜା କାନରେ, ଶରୀର ଅଛି ପାଖେ ପାଖେ କିନ୍ତୁ ମନ ସବୁ ବହୁ ଦୂରରେ, ଶରୀର ଅଛି ପାଖେ ପାଖେ କିନ୍ତୁ ମନ ସବୁ ବହୁ ଦୂରରେ। ଭିଡ଼ ଭିତରେ ବି ଆଜିର ମଣିଷ ଖୁବ୍ ଏକାକୀ ଲାଗେ। ଭିଡ଼ ଭିତରେ ବି ଆଜିର ମଣିଷ ଖୁବ୍ ଏକାକୀ ଲାଗେ। ଏତେ ଚାକଚକ୍ୟ ଲୋକ ଦେଖାଣିଆ, ମନ ପୁରୁଣା ଦିନକୁ ଖୋଜେ। ଏତେ ଚାକଚକ୍ୟ ଲୋକ ଦେଖାଣିଆ, ମନ ପୁରୁଣା ଦିନକୁ ଖୋଜେ, ମନ ପୁରୁଣା ଦିନକୁ ଖୋଜେ। ଧନ୍ୟବାଦ।